ବାଲେଶ୍ୱର ଶିଳ୍ପାଞ୍ଚଳ ପୁଲିସ୍ ଜଣେ ବାଇକ୍ ଚୋରକୁ ଗିରଫ କରିବା ସହ ତିନୋଟି ଚୋରି ବାଇକ୍ ଜବତ କରିଛି। ଏ ନେଇ ରବିବାର ଅପରାହ୍ନରେ ଥାନାରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ସଦର ଏସ୍ଡିପିଓ ପ୍ରଭାସ ଚନ୍ଦ୍ର ପାଲ ତଥ୍ୟ ପ୍ରକାଶ କରି କହିଥିଲେ ଯେ ଶିଳ୍ପାଞ୍ଚଳ ଥାନା ଅଧୀନ ଗଣେଶ୍ୱରପୁର ସିଦ୍ଧେଶ୍ୱର କଲୋନୀର କିଶୋର ପଟେଲଙ୍କ ଘର ବାରଣ୍ଡାରେ ରଖିଥିବା ଏକ ହିରୋ ହଣ୍ଡା ସ୍ପ୍ଲେଣ୍ଡର ବାଇକ୍ 23 ତାରିଖ ଦିନ 3ଟାରେ ଚୋରି ହୋଇଥିବା ନେଇ ଏକ ଅଭିଯୋଗ ହୋଇଥିଲା। 24 ତାରିଖରେ ଏ ନେଇ 16/2018 ନମ୍ବରରେ ଏକ ମାମଲା ରୁଜୁ କରାଯାଇ ତଦନ୍ତ ଚାଲିଥିଲା। ତେବେ 3 ତାରିଖ ରାତିରେ ପୋଲିସ ପକ୍ଷରୁ ଶାଳବଣୀ ପେଟ୍ରୋଲ ପମ୍ପ ନିକଟରେ ପେଟ୍ରୋଲିଂ ଓ ବାଇକ୍ ଚେକିଂ ଚାଲିଥିବା ବେଳେ ଜଣେ ଯୁବକକୁ ସନ୍ଦେହରେ ଅଟକ ରଖାଯାଇଥିଲା। ଯୁବକ ଜଣକ ବିଶୁ ଉରଫ ଲିପୁ ଉରଫ ବିଶ୍ୱନାଥ ମହାଳିକ, ତା ଘର ସଦର ଥାନା ଅଧୀନ କୁରୁଡ଼ା ବାଙ୍ଗରା ଗାଁରେ। ତାକୁ ଧରି ପଚରା ଉଚରା ପରେ ତା ଘରୁ ଅନ୍ୟ 2ଟି ବାଇକ୍ ମଧ୍ୟ ଜବତ କରାଯାଇଛି। ଆଶ୍ଚର୍ଯ୍ୟଜନକ ଭାବେ ବାଇକ୍ର ଚାବି ଭାଙ୍ଗି ଚୋରି କରୁଥିବା ବିଶ୍ୱନାଥ ଜଣେ ପେସାଦାର ଚୋର। ତା ନାଁରେ ସଦର ଥାନାରେ 4ଟି, ରେମୁଣା ଥାନାରେ 1ଟିଏ ଏବଂ ଶିଳ୍ପାଞ୍ଚଳ ଥାନାରେ ଏହାକୁ ମିଶାଇ 2ଟି ମାମଲା ରହିଥିବା ଶ୍ରୀ ପାଲ କହିଥିଲେ। ଗତ 23/2018 ଦିନ 3ଟା ବେଳେ ଆମର କିଶୋର ପଟେଲ ବୋଲି ସିଦ୍ଧେଶ୍ୱର କଲୋନୀ ଗଣେଶ୍ୱରପୁର ଜଣେ ଲୋକ ଅଛନ୍ତି, ତାଙ୍କର ଘରର ବାହାର ବାଟ ବାରଣ୍ଡାରେ ଗୋଟେ ମୋଟରସାଇକେଲ ତାଙ୍କର ରଖିଦେଇଥିଲେ। ସେ ମୋଟରସାଇକେଲଟା ହଠାତ୍ ସେ ଆସିକି ଦେଖିଲା ବେଳକୁ ଚୋରି ହୋଇଯାଇଛି। ସେଇ ବାବଦରେ ସେ 24/2018 ଆସିକି ଆମର ଇଣ୍ଡଷ୍ଟ୍ରିଆଲ ଥାନାରେ ଗୋଟେ ଏଫ୍ଆଇଆର୍ ଦେଇଥିଲେ। ତାଙ୍କ ଏଫ୍ଆଇଆର୍ରେ ଗୋଟେ ମୋଟରସାଇକେଲ ଚୋରି ବାବଦରେ କେସ୍ ହେଇଥିଲା, ଯେଉଁଟାକି ଇଣ୍ଡଷ୍ଟ୍ରିଆଲ ଥାନା କେସ୍ ନମ୍ବର 16/2018 ଅଣ୍ଡର ସେକ୍ସନ 379 IPC। ସେଇ କେସ୍ଟା ତଦନ୍ତ ଅବସ୍ଥାରେ ଥିଲା। ଆମର ଶାଳବଣୀ ପେଟ୍ରୋଲ ପମ୍ପ ପାଖରେ ନାଇଟ୍ ପେଟ୍ରୋଲିଂ ଚାଲିଥିଲା, ଗାଡ଼ି ଚେକିଂ ଚାଲିଥିଲା। ସେତିକିବେଳେ ଜଣେ ଯୁବକକୁ ଅଟକା ଯାଇଥିଲା। ସେ ଜଣକ ଏଇ ଯେଉଁ ଆପଣଙ୍କ ପାଖରେ ଉପସ୍ଥିତ ଅଛନ୍ତି ସେଇ ପିଲା, ସିଏ ଆଗରୁ ତାଙ୍କ ନାଁଟା ହେଉଛି ବିଶ୍ୱା, ତାଙ୍କ ନାଁ ଲିପୁ ବି ତାକୁ ଡାକନ୍ତି, ତା ନାଁଟା ହେଉଛି ବିଶ୍ୱନାଥ ମହାନି। ତା ଘର ହେଉଛି ବାଙ୍ଗରା ଗାଁ କୋଦା ଆମର କୁରୁଡ଼ା ପାଖରେ ଆମର ସଦର ଥାନା ଏରିଆର। ତା ନାଁରେ ଆଗରୁ 7ଟା 6ଟା କେସ୍ ଥିଲା, ଏଇଟାକୁ ମିଶିକି 7ଟା କେସ୍। ସେ ଘର ଚୋରି କରେ, ମୋଟରସାଇକେଲ ଚୋରି କରେ, ଗୋଟେ ଭେଟରାନ୍ କ୍ରିମିନାଲ। ତାକୁ କାଲି ତାକୁ ଏଇ ମୋଟରସାଇକେଲକୁ ରିକଭରି ହେଇଛି। ରିକଭରି ହେଲା ପରେ ସେ ତାକୁ ପଚରା ଉଚରା କଲା, ଆଉ 2ଟା ମୋଟରସାଇକେଲ ବି ସେ ତା ଘର ପାଖରେ ଚୋରି କରିକି ରଖିଛି ବୋଲି କନଫେସ୍ କରିଥିଲା। ଅଭ୍ୟାସଗତ ଚୋର, ତାଠୁ ମୋଟ 3 ଏଇ ଚୋରି ମୋଟରସାଇକେଲକୁ ମିଶାଇକି 3ଟା ମୋଟରସାଇକେଲ ତାଠୁ ରିକଭରି କରାଯାଇଛି। ତାକୁ ଆମେ ଆଶା କରୁଛୁ ଅନ୍ୟ କେସ୍ରେ ସମ୍ପୃକ୍ତ ଥାଇପାରେ, ଆଉ ଯଦି ବି ଦରକାର ପଡ଼ିଲେ ତାକୁ ଆମେ ପୋଲିସ ରିମାଣ୍ଡରେ ଆଣିବୁ।